ଜଗନ୍ନାଥ ଆଉ ଆପଣମାନେ ମୋତେ ପ୍ରାୟ ସମୟ ଜାଣିଥିବେ ୟୁଟ୍ୟୁବରେ ପ୍ରକାଶ ବ୍ଲଗ୍ ଚ୍ୟାନେଲ୍ ଭାବରେ। ତ ମୋର ଆଉ ସେ ପ୍ରକାଶ ବ୍ଲଗ୍ ଚ୍ୟାନେଲ୍ ମୋ ପାଖରେ ନାହିଁ, କାହିଁକିନା ମୋ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ଛଡ଼େଇ ନେଇଯାଇଛି। ଆଉ ବହୁତ ଦୁଃଖର ବିଷୟ, ଗତ 10 ଦିନ ହେଲାଣି ମାନେ ଶାନ୍ତିରେ ଖାଇପାରୁନି, ଶୋଇପାରୁନି କି କିଛି ବି କାହାକୁ କହିପାରୁନି। ଏଇ ଘରେ ମୋର ଦିନ କଟିଗଲାଣି, ଏଇ ଘରେ ମୁଁ ଦିନ କଟିଲାଣି, ନା କୁଆଡ଼େ ଯାଇପାରୁଛି ନା କୁଆଡ଼େ କିଛି କରିବାକୁ ଇଚ୍ଛା ହେଉଛି। ମାନେ ଏତେ ଖରାପ ଲାଗୁଛି, ମାନେ 1.5 ବର୍ଷ 2 ବର୍ଷ କାଳ ଗୋଟେ ୟୁଟ୍ୟୁବରେ ମୁଁ ମାନେ ମାତିଲି, ନିଜର କିଛି କ୍ୟାରିୟର ଆଗକୁ କରିବାକୁ ମାନେ ଭାବିଲି। ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଦୁନିଆ ସାରା ଲୋକ ୟୁଟ୍ୟୁବ୍ ମାତିଛନ୍ତି, ମୁଁ ବି ଭାବିଲି ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ୟୁଟ୍ୟୁବରେ କିଛି କରିବାକୁ ଚେଷ୍ଟା କଲି। ଆପଣମାନେ ମାନେ ସ୍କ୍ରିନ୍ରେ ଭିଡ଼ିଓ ସହ ଦେଖାଉଛି ମୋର 1000 କମ୍ପ୍ଲିଟ୍ ସବସ୍କ୍ରାଇବ୍ ହେଇଥିଲା, କିନ୍ତୁ ମୋର ଅବିକା 4000 କେତେ ଗୋଟେ 4800 ପାଖାପାଖି ହେଇଥିଲା ମନିଟାଇଜେସନ୍ ହେଇଥିଲା। ମୋର ଗୁଗୁଲ ଆଡସେନ୍ସ ସ୍କ୍ରିନ୍ ବି ମୋତେ ମିଳିଯାଇଥିଲା। ତା ବାଦେ ମୋତେ ୟୁଟ୍ୟୁବ୍ ପଇସା ଅର୍ନିଂ ଷ୍ଟାର୍ଟ ବି ହେଇଥିଲା। ମୋର ପାଖାପାଖି ଡଲାର ହେଇଯାଇଥିଲା $50-51 ହେଇଯାଇଥିଲା। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହ ଦେଖାଉଛି, ଆପଣ ସାଙ୍ଗମାନେ ଦେଖନ୍ତୁ। ମାନେ ଏତେ କଷ୍ଟ କଲା ପରେ ସବୁ କିଛି ହେଲା ପରେ ମୋ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ତ ଭାଇ ମାନେ ଏତେ ଖରାପ ଲାଗୁଛି, ଯେଉଁଟା 1.5 ବର୍ଷର ମେହନତ ମାନେ ଏମିତି ଉଡ଼ିଗଲା। ଆଉ ସମସ୍ତେ ଯିଏ ବି ବ୍ଲଗ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଭାଇ ଟିକେ ଦେଖି ଚାହିଁକି, କାହିଁକିନା ନିଜର କିଛି ବ୍ୟାକଅପ୍ ସିଷ୍ଟମ୍ ରଖନ୍ତୁ, ନହେଲେ ମୋ ଭଳିଆ ପୁରା ହତାଙ୍କ କାଙ୍ଗାଳ ହେଇଯିବେ। ମାନେ ଆପଣମାନେ ଜାଣିଥିବେ, ଯେଉଁମାନେ ବି ଗାଁରେ ଭିଡ଼ିଓ କରୁଛନ୍ତି ନା, ଖାସ୍ କରି ଗାଁରୁ କେବଳ ମାନେ ତାଙ୍କ ଗାଁରେ 1000 ଲୋକ ଟ୍ରୋଲ୍ କରୁଥିବେ, ନିଜ ଘର ଲୋକ ଛାଡ଼ି ଦେଇକି ବାକି ଘର ଲୋକ ବି ଟ୍ରୋଲ୍ କରିବେ। ଭାଇ ପାଗଳ ଭିଡ଼ିଓ ବନାଉଛି, କିଛି କରୁନୁ, କାମ ନାହିଁ। ଭାଇ ଗାଁ ସାରା ଲୋକ ଟ୍ରୋଲ୍ କରୁଥିବେ, ଭାଇ କେତେ ଟଙ୍କା ଆଇଲା, ୟୁଟ୍ୟୁବରୁ କେତେ ଟଙ୍କା ପାଇଲ। ମାନେ ଯେଉଁ ପିଲାଟା କରୁଥିବ, ସେ କେତେ କଷ୍ଟ କରୁଥିବ, ସେ ଜାଣିଥିବ। ସେ ଗାଁରୁ ଭିଡ଼ିଓ ବ୍ଲଗ୍ କରୁ କି ଭିଡ଼ିଓ ଯାହା ବି କିଛି କରୁ, ସୋସିଆଲ୍ ମିଡ଼ିଆ ସେ ଚାହୁଁଥିବ ସେ ଆଗକୁ ବଢ଼ିବା ପାଇଁ, ଯାହା ବି କିଛି କରୁ, ମାନେ ତାକୁ ଆଗକୁ ଚଲେଇବା ପାଇଁ ଲୋକମାନେ ଦେଉନଥିବେ, ବାଟ ଚଲେଇ ପାରୁନଥିବେ, ଦାଣ୍ଡରେ ମାନେ ମୁଣ୍ଡ କି ଯାଇପାରୁନି ସାଙ୍ଗମାନେ। ମାନେ ବିଶ୍ୱାସ କରନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କୁ ଏଥିପାଇଁ ଭିଡ଼ିଓ ମଧ୍ୟ କହୁଛି, ଆପଣମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି ତ ଟିକେ ଦେଖି ଚାହିଁ କରନ୍ତୁ। କାହିଁକିନା ଯଦି ଆପଣ ଆଗକୁ ଯିଏ ଚେଷ୍ଟା କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ତ ଭିଡ଼ିଓ ବନାନ୍ତୁ, କାହା କଥା ଖାତିର କରନ୍ତୁନି। ଆଉ ଯଦି ଆପଣମାନେ ନ ଚାହୁଁଛନ୍ତି ଭିଡ଼ିଓ କରି ଆଗକୁ ଯିବାକୁ, ତ ଚଳିବ। ଯଦି ଆପଣ ୟୁଟ୍ୟୁବ୍ ଛାଡ଼ିଦେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଛାଡ଼ି ଦେଇକି ପଳାନ୍ତୁ, ସେଥିରେ କିଛି ନାହିଁ। ଆଉ ଆପଣମାନଙ୍କୁ ଦେଖାଉଛି ତ ଭିଡ଼ିଓ କେମିତି ମାନେ କ'ଣ କରିଥିଲି। ଆଉ ମାନେ ବହୁତ କଷ୍ଟ ଲାଗୁଛି, କାହିଁକିନା ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କଟିଯାଇଛି, ତ ମୋର ସବୁକିଛି ହେଲା ପରେ କଟିଯାଇଛି। ଆଉ ଭଲ ତ କିଛି ଲାଗୁନି। ତ ଆଗକୁ ତ ଭିଡ଼ିଓ ଆସିବ, ମୋର ଆଉ ଗୋଟେ ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ଖୋଲିଦେଇଛି। ଆଉ ଆଡ଼୍ରେଟ୍ ମାରିକି ଓଡ଼ିଆ ବ୍ଲଗ୍ ପ୍ରକାଶ ମାରିବେ, ମୋ ଚ୍ୟାନେଲ୍ ଆସିବ। ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ତ ପ୍ଲିଜ୍ ସେତେବେଳେ ଯାଇକି ଆପଣ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲ୍ରେ ଯେତେ ଭିଡ଼ିଓ ପକାଉଛି, ଏଥିରେ ବି ଆପଣଙ୍କୁ ରେଗୁଲାର ଭିଡ଼ିଓ ମିଳିବ। କିନ୍ତୁ ଭାଇ ମୋ ଚ୍ୟାନେଲ୍ ତ ମୁଁ ଆଉ ଫେରି ଆସିପାରିବନି ନା, ଯେଉଁଥିରେ ମୁଁ ଏତେ କଷ୍ଟ କରୁଥିଲି, ସେ ଚ୍ୟାନେଲ୍ ତ ପଳେଇଲା। ଆଉ ଆସିବ କି ନାହିଁ, ପାଇବି କି ନାହିଁ, ସେଇଟା ବି ମୁଁ ଜାଣିକି ଦେଖିବା ଭଗବାନ ଦୟାରେ। ତ ମୁଁ ଗୋଟେ ଭୁବନେଶ୍ୱରରେ ମୋର ଗୋଟେ ସାଙ୍ଗ ଅଛନ୍ତି, ଯେ ୟୁଟ୍ୟୁବର ସାଙ୍ଗ, ତାଙ୍କର ଟେକ୍ନିକାଲ୍ ବିଷୟରେ ଶିଖାଉଛନ୍ତି। ତାଙ୍କ ସାଙ୍ଗେ ମୁଁ କଥା ବି ହେଇଥିଲି, ତାଙ୍କୁ ମୋ ଜିମେଲ୍ ଆଇଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଛି। ଯଦି ହୁଏ ତ ସେ ରିକଭର୍ କରିଦେଇ ପାରନ୍ତି, କାରଣ 30 ଡେ ରହିବ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଉପରେ। 30 ଡେ ରହୁଛି, 30 ଦିନ ଭିତରେ ଯଦି ମୁଁ ଆଣିପାରିଲି ତ ଆଣିପାରିଲି, ନ ତ ଆଉ ମୋ ଚ୍ୟାନେଲ୍ ଆଣିପାରିବିନି। ତ ଏଇ ଚ୍ୟାନେଲ୍ରେ ନୂଆ ଚ୍ୟାନେଲ୍ କରିକି ଭିଡ଼ିଓ ଅପଲୋଡ଼ କରିବି। ଦେଖିବା ଆପଣମାନେ କେମିତି ସପୋର୍ଟ କରୁଛନ୍ତି। ତ ଯେମିତି ମୋତେ ପ୍ରକାଶ ବ୍ଲଗ୍ ଚ୍ୟାନେଲ୍ ସପୋର୍ଟ ଥିଲା, ପ୍ଲିଜ୍ ଏପଟେ ଏ ଚ୍ୟାନେଲ୍ ସପୋର୍ଟ ସେମିତି ଦିଅନ୍ତୁ। ରହୁଛି ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣମାନେ ଏ ଭିଡ଼ିଓରେ ମୋତେ ସପୋର୍ଟ ବହୁତ ଦେବେ, ତ ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରିବି, ନହେଲେ ଏଇଠୁ ଭିଡ଼ିଓ ଷ୍ଟାର୍ଟ ବନ୍ଦ କରିଦେଇ କରିବା।